ଗାଣ୍ଡି ଗାଣ୍ଡି କାଚି ଗାଣ୍ଡି ଛେଚିଗଲା ରେ, ଗାଣ୍ଡି ଗାଣ୍ଡି କାଚି ଗାଣ୍ଡି ଛେଚିଗଲା ରେ। ହ୍ୟାଲୋ, ହାଇ, ନମସ୍କାର। ଫୋରଫୋର୍ଟି ମାଷ୍ଟର ପଞ୍ଚରେ ଏକ ଦମଦାର ଭିଡିଓକୁ। ମୁଁ ମାଳି ସାହି ଛୁଆ ଭଳିଆ ଦେଖାଉଛି, ମୋ ଭାଇ ବି ଗୋଟେ ମାଳି ସାହି ଛୁଆ ଭଳିଆ ଦେଖାଉଛି। ଆମେ ତମମାନଙ୍କୁ ମାଳି ସାହି ଛୁଆ କୁହାଯିବନି ତ ଆଉ କ'ଣ କୁହାଯାଇପାରିବ? ଦୀର୍ଘ 4-5 ଦିନ ହେଇଗଲା, ଯେଉଁଭଳିଆ ଭାବରେ ଭିଡ଼ିଓ ତମ ଦୁଇ ଜଣଙ୍କ ଭିତରେ ପରସ୍ପର ଅପଲୋଡ଼ କରୁଛ ବିରୁଦ୍ଧରେ, ତାହା ଏକ ମାଳିସାହି ଛୁଆର ଲକ୍ଷଣ। ମାଳିସାହି ଛୁଆ ଆଉ ତମ ଭିତରେ ଫରକ କିଛି ରହୁନି, କାହିଁକିନା ମାଳିସାହି ଛୁଆ ଯେଉଁଭଳିଆ ଆଚାର ବ୍ୟବହାର, କଥାବାର୍ତ୍ତା ଯେଉଁଭଳିଆ ୱେରେ ସେମାନେ କରନ୍ତି, ତମେ ଦୁଇ ଜଣ ପରସ୍ପର ଭାବରେ ନିଜ ନିଜ ଏଗନେଷ୍ଟରେ ଯେଉଁଭଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛ, ତାହା ଏକ ମାଳିସାହି ଛୁଆର ଉଦାହରଣ ସୃଷ୍ଟି କରୁଛ। ମୁଁ ନୁହେଁ, ସମସ୍ତ ଓଡ଼ିଶାବାସୀ ଦେଖୁଛନ୍ତି କେଉଁ ୱେରେ ତୁମେ ଭିଡ଼ିଓ ଅପଲୋଡ଼ କରୁଛ। ନିଜ ଜିଦ୍, ରାଗ, ଅହଙ୍କାର ପାଇଁ ତୁମେ ଦୁଇ ଜଣ ତଳକୁ ଧୀରେ ଧୀରେ ଖସି ଯାଉଛ। ଏମିତିକି ନିଜ ପରିବାର ଲୋକକୁ ବି ରାସ୍ତା ମଝିକି ଟାଣି ଆଣିପାରୁଛ। ଏବେ ବି ସମୟ ଅଛି, ଦୁଇ ଜଣଙ୍କ ଭିତରେ କିଛି ବୁଝାମଣା କରିନିଅ। ବୁଝାମଣା କରିସାରିଲା ପରେ ନିଜ ନିଜ ଭିତରେ ଯେଉଁ ଏଗନେଷ୍ଟରେ ଭିଡ଼ିଓ ଅପଲୋଡ଼ କରୁଛ ତାକୁ ବନ୍ଦ କରିଦିଅ। ଏକ ଭଲ ମାଧ୍ୟମ ଦେଇକି ଗତି କର। ତୁମମାନଙ୍କୁ ଆଉ ମାଳି ସାହି ଛୁଆ ବୋଲି କେହି କହିବେନି। ଉଠା ଚୁଲିଆ, ଉଠା ଚୁଲିଆ। ତମେ ଯେଉଁ କହୁଛ ଉଠା ଚୁଲିଆ, ଉଠା ଚୁଲିଆ ଏଠି କିଏ? ଆରେ, ଯେଉଁ ଲୋକ ଯେଉଁ ଜାଗାରେ ରହିଥାଏ ସେଇ ଜାଗା ଉପରେ ଯଦି ନିଜସ୍ୱ ପରିଚୟ ଦେଇଥାଏ, ନିଜର କଳା, ବାଡ଼ି, ଜମି, ପଟା, ଖତିଆନ ଏସବୁ ଜିନିଷ ଯଦି ସିଏ ପ୍ରମାଣ କରିଦିଏ, ସେ ସେ ଜାଗାର ବାସିନ୍ଦା ହୋଇଯାଏ। ତା ଛଡ଼ା ଯେଉଁ କହୁଛ ଉଠା ଚୁଲିଆ, ଆମେ ସମସ୍ତେ ଜଣେ ଜଣେ ଉଠା ଚୁଲିଆ। ଯେତେବେଳେ ମଣିଷ ଏଠି ଜନ୍ମଗ୍ରହଣ କରିଥାଏ, ଯେତେବେଳେ ମରିଯାଏ, ସେ ପରଲୋକକୁ ଚାଲିଯାଏ। ଆମେ ବି ସେ ଜାଗାରେ ଆମକୁ ବି କହିପାରିବା ଜଣେ ଉଠା ଚୁଲିଆ ବୋଲି। ତେଣୁକରି ଉଠା ଚୁଲିଆ ଏଠି କେହି ନୁହେଁ ଭାଇ, ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ଉଠା ଚୁଲିଆ। ଜଣକୁ ନିର୍ଦ୍ଦିଷ୍ଟ ଭାବରେ ଇଙ୍ଗିତ କରିବା କେବେ ବି ଠିକ୍ ନୁହେଁ। ଆନ୍ଦୋଳନ କରିକି ଯିଏ ଯାଇଛି ତାର ଖାଦି ନାହିଁ। ଆନ୍ଦୋଳନ କରିବା ସମାଜର ହେଉଛି ସବୁଠୁ ଭଲ କାମ। ବର୍ତ୍ତମାନ ପାଇଁ ଯିଏ ଅନ୍ୟାୟ ବିରୁଦ୍ଧରେ ଆଙ୍ଗୁଳି ଉଠାଉଛି ତାକୁ ହିଁ ଆନ୍ଦୋଳନ କୁହାଯାଏ। ଦୁଇ ଜଣଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଛି, ଯେଉଁ ଆନ୍ଦୋଳନ ଚାଲିଛି, ତାହା ବର୍ତ୍ତମାନ ପାଇଁ ବନ୍ଦ କରାଯାଉ ଏବଂ ଦୁଇ ଜଣଙ୍କ ଭିତରେ ଗୋଟିଏ କୋପରେଟ୍ ରହୁ। ଦୁଇ ଜଣ ଏପରି ଏକ ଜାଗାକୁ ଯାଇକି ଆନ୍ଦୋଳନ କର ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସୁବିଧାରୁ ବଞ୍ଚିତ ହୋଇପାରୁଛନ୍ତି, ଯଥା ଇନ୍ଦିରା ଆବାସ ଯେଉଁମାନେ ପାଇପାରୁନାହାନ୍ତି, ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରୁ ସେମାନେ ବଞ୍ଚିତ ହେଉଛନ୍ତି। ସେ ଜାଗାରେ ଯଦି ତମେ ଦୁଇ ଜଣ ଯାଇକି ଆନ୍ଦୋଳନ କରିବ ନା, ତାକୁ ହିଁ ପ୍ରକୃତ ଆନ୍ଦୋଳନ କୁହାଯିବ। ହେଲେ ନିଜ ନିଜ ଭିତରେ ଯେଉଁ ଆନ୍ଦୋଳନ ଦ୍ୱନ୍ଦ୍ୱ ସୃଷ୍ଟି କରୁଛ, ସିଏ ଆନ୍ଦୋଳନ ନୁହେଁ। ଏହି କ୍ୱେଶ୍ଚନ୍ ମାର୍କର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ଆମେ ତ ଜାଣିନୁ, କିନ୍ତୁ ଏହା ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ଯଦି କେବଳ ତମେ ଦୁଇ ଜଣ ଚାହିଁବ। ସବୁକିଛି ଝଗଡ଼ା ଆଉ ସମସ୍ୟା ନିଜଠୁ ଆରମ୍ଭ ହୋଇଥାଏ ଆଉ ନିଜଠୁ ହିଁ ଶେଷ ହୋଇଥାଏ। ଆମେ ଚାହିଁଲେ ସବୁକିଛି ଶେଷ କରିପାରିବା। ଏହି କ୍ୱେଶ୍ଚନ୍ ମାର୍କରେ ଯଦି ଆମେ କେବଳ କ୍ୱେଶ୍ଚନ୍ ମାର୍କ ଲଗେଇ ଚାଲିବା, ଆମ ଜୀବନ ସାରା ପର୍ଯ୍ୟନ୍ତ କେବଳ କ୍ୱେଶ୍ଚନ୍ ମାର୍କ ହିଁ ଚାଲିଥିବ, କେବେ ବି ଆନ୍ସର୍ ଆମେ ପାଇପାରିବାନି। ସମସ୍ତଙ୍କୁ ହାଣିଦେବି ଆଣ୍ଡ ଅଲ୍, ସେଟା କ୍ରିମିନାଲ ଅଫେନ୍ସ। ଏଠି କ୍ରିମିନାଲ କିଏ? ସମସ୍ତେ ହେଉଛନ୍ତି ଆମେ ଜଣେ ଜଣେ କ୍ରିମିନାଲ। କାହିଁକି ନା ଖାଲି ହାଣିଦେଲେ, ମାରିଦେଲେ ତାକୁ କ୍ରିମିନାଲ କୁହାଯିବନି। ନିଜର ବୁଦ୍ଧି, ବିବେକ, ଆଚାର ବ୍ୟବହାର ଯିଏ କିଛି ପରିବର୍ତ୍ତନ କରି ନିଜର ହିତାହିତ ଜ୍ଞାନ ହରାଇ ବସି କିଛି ଭୁଲ କାମ କରି ବସେ, ତାକୁ ହିଁ କ୍ରିମିନାଲ କୁହାଯାଏ, ଯାହା ତମ ଦୁଇ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି। ଏବେ ବି ଆମ ପାଖରେ ବହୁତ ସମୟ ଅଛି କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରିବାର। ପ୍ରତ୍ୟେକ ଜିନିଷର ଏକ୍ସନ୍ରେ କିଛି ଗୋଟେ ରିଏକ୍ସନ୍ ଥାଏ। ସମସ୍ତେ ହାଣିଦେବେ, ମାରିଦେବେ, କାଟିଦେବେ, ସମସ୍ତେ ସବୁ କିଛି କରିପାରିବେ, ହେଲେ ନିଜ ନିଜ ଜାଗାରେ ସମସ୍ତେ ହେଉଛନ୍ତି ବଢ଼ିଆ। ହେଲେ ସବୁଠୁ ଏକ ଦୈବୀ ଶକ୍ତି ଅଛି ଯାହାଫଳରେ କି ମୁଣ୍ଡ ସମସ୍ତଙ୍କୁ ନୁଆଁଇବାକୁ ପଡ଼ିଥାଏ। ଜୀବନରେ ହଠାତ୍ କିନା ଏମିତି ବି କିଛି ସମୟ ଚାଲି ଆସିବ ଯାହା ଆମେ ଖାଇବା ପାଇଁ ହାତ ନଥିବ କି ଚାଲିବା ପାଇଁ ପାଦ ବି ନଥିବ। ସେତେବେଳେ କାହାକୁ ଦୋଷ ଦେବା ଆମେ? ଏ ଦୁନିଆରେ ଟଙ୍କା ପଇସା, ଧନ ରତ୍ନ, ସୁନା ରୂପା ଇଏ ସବୁ କ୍ଷଣସ୍ଥାୟୀ, ଅଳ୍ପ ସମୟ ପାଇଁ। ହେଲେ ଆମେ ଏତେ ଗର୍ବ କ'ଣ ପାଇଁ?